ଆମର ବେକାରୀ ଯୁବକମାନଙ୍କର ପାଇଁ ଯେଉଁ ପଲିସି କିଛି ଗୋଟେ କରିକିରି SOPT ସ୍କିମ୍କୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ପିଲାମାନଙ୍କୁ ରୋଜଗାର ଦିଅନ୍ତୁ, ଏ କଥା ଆମେ ବାରମ୍ବାର କହି ଆସୁଛୁ। ଆମର ଡାଇରେକ୍ଟର ପ୍ରଡ଼କ୍ସନ୍, ଡାଇରେକ୍ଟର HR ଆଉ CMD ମଧ୍ୟ ଏବେ ଆସିଥିଲେ ରିସେଣ୍ଟଲି, ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ନାଲ୍କୋ ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଆମ LDP ମାନଙ୍କ ସହିତ ଯେଉଁ ଅବମାନନା କରୁଛନ୍ତି, ତାଙ୍କ ମାନେ ଡିମାଣ୍ଡଟାକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ସେ କଥା କଥାକୁ କହୁଛନ୍ତି ଯେ ଆମେ ଜମି ବାବଦକୁ ଚାକିରି ଦେଇପାରିବୁ ନାହିଁ କିମ୍ବା ଆପଣମାନଙ୍କୁ ରୋଜଗାର ଦେଇପାରିବୁ ନାହିଁ। ଇଏ ପ୍ରକାର ଯେତେବେଳେ ବାତାବରଣଟା ମ୍ୟାନେଜମେଣ୍ଟ ସୃଷ୍ଟି କଲା କରିବା ଯୋଗୁଁ ଆମ ଯେଉଁମାନେ କି ଲେଡ଼ିଜ୍ମାନେ ଯେହେତୁ ବିଧବା ହୋଇକରି 25 ବର୍ଷ 20 ବର୍ଷ ହେଲାଣି ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଜୀବନଯାପନ କରୁଛନ୍ତି, ତେଣୁକରି ସେମାନେ ନିଶ୍ଚିନ୍ତ ଭାବରେ ଆଗକୁ ପଳେଇ ଆଇଲେ। ଯେହେତୁ ଆମର 100 ଏକର ଜମି ଯାଇଛି, ଆମକୁ ଚାକିରି ଦେବାର ଆବଶ୍ୟକତା ଅଛି, ଆର ଗୋଟେ ଏଜୁକେସନ୍ କ୍ରିଏଟ୍ କଲେ। ଆଜି କ'ଣ କହିଲେ? ଆଜି ଆଜି ଯେଉଁଟା କହିଲେ ଯେ ଯେଉଁଟାକି ପଲିସି ମ୍ୟାଟର, ଆମେ ଆମ ML ଲୋକପ୍ରତିନିଧି ମଧ୍ୟ କହିଲେ ଯେ ଆମ ଆପଣମାନଙ୍କର କଥାକୁ ଉପରକୁ ନେବୁ, CMD ସହିତ ଡିସ୍କସନ୍ କରିବୁ। କିନ୍ତୁ ଏ କଥା କେତେ ଦୂର ଆମକୁ LDP ମାନଙ୍କୁ ସହାୟତା ହେବ ଆଉ ଆମର ଅଧିକାର ମିଳିବ ସେଇଟା ସମୟ ହିଁ କହିବ। ସମୟସୀମା ବର୍ତ୍ତମାନ ସୁଦ୍ଧା ସେ କିଛି କହିନାହାନ୍ତି। ସେଠି କହିଛନ୍ତି ଯେ ଆମେ ମିନ୍ସ କରିବା, ସମସ୍ତେ ସବ୍ କଲେକ୍ଟର ସିଗ୍ନେଚର୍ କରିବେ, ସମସ୍ତେ ଆମ ଲୋକପ୍ରତିନିଧି ସିଗ୍ନେଚର୍ କରିବେ, ଆଉ ସେଇ ଜିନିଷଟାକୁ ନୋଟ୍ ସିଟ୍ କରିକିରି କର୍ପୋରେଟ୍ ମ୍ୟାନେଜମେଣ୍ଟକୁ ପଠାଇବେ। କର୍ପୋରେଟ୍ ମ୍ୟାନେଜମେଣ୍ଟ ତାର କ'ଣ ଡିସିସନ୍ ଦେବ ସେଇଟା ମଧ୍ୟ ସେ ସମୟ ଆଇଲେ ହିଁ ଜଣାପଡ଼ିବ। ବର୍ତ୍ତମାନ କ'ଣ କରାଯିବ? ଧାରଣାରେ ହଟିବେ ନା ବସିବେ? ବର୍ତ୍ତମାନ ଏମାନେ କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତା କଡ଼େ ଆମ ପ୍ରୋଟେଷ୍ଟଟାକୁ ଜାରି ରଖୁ। ଏ କଥା ସେମାନେ ସ୍ପଷ୍ଟ ଭାବରେ ଉପସ୍ଥାପନା କରୁଛନ୍ତି। କିଛି କହିଲେ ଆମେ ହାୟର ଲେବଲକୁ ପଠାଇବୁ। ଆମର ମୂଳ ଦାବି, ଆମର ତ ପ୍ରଥମ ଦାବି ଥିଲା ଯେ ପିଢ଼ି ପରେ ପିଢ଼ି ଚାକିରି ଦିଆଯାଉ ଆଉ ନହେଲେ ଜମି ଫେରାଅ। ଆଉ ଦ୍ୱିତୀୟ ଦାବି ଥିଲା ବିଧବାମାନଙ୍କର କେମିତି, ଆଉ ତୃତୀୟ ଦାବି ଥିଲା ଆମର ଯେତିକି ଲୋକାଲ ପିଲା ଏ ପର୍ଯ୍ୟନ୍ତ ବେକାର ହୋଇକି ଅଛନ୍ତି, ଆମର ବେକାର ସମସ୍ୟା ଦୂର କରାଯାଉ। ମାନେ ଖାଲି ITI ଉପରେ ସେ ରିକ୍ରୁଟମେଣ୍ଟ କାଢ଼ୁଥିଲା ଆଗରେ, ଏବେ ତ ସେଇଟା ବି ବନ୍ଦ କରିଦେଲା। ଖାଲି କ'ଣ ପିଲାମାନେ ITI ପଢ଼ିବେ କି ଆମର ଡିପ୍ଲୋମା ପଢ଼ିବେ, ଇଞ୍ଜିନିୟରିଂ ପଢ଼ିବେ, ଯାହା ବି ପଢ଼ିବେ ସେ ବିଷୟରେ ସେ କିଛି ଚିନ୍ତା ବର୍ତ୍ତ କଲେନି। ସେ କିଛି କହିନାହାନ୍ତି, ସେ କହିଛନ୍ତି ଆମେ ସବୁ ଦେଖିବୁ। ହେଲେ ଆମେ ତାଙ୍କୁ ଦାବି କରୁଛୁ ଯେ ଆପଣ କିଛି ଦେଖନ୍ତୁନି, ଯାହା ଦେଉଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଦେଖି ଦେଖି ତ 40 ବର୍ଷ ଦେଖିଲେ, ଆମକୁ ଆଉ କେତେ ଦେଖିବେ? ଆମ ବାପାମାନଙ୍କୁ ଦେଖିଲେ, ଆମ ତିନି ପିଢ଼ି ଦେଖିଲେ, ଏବେ ବି ଆମକୁ ବି ଦେଖିଲେ, 40 ବର୍ଷ ଦେଖିଲେ ଆଉ କେତେ ଦେଖିବେ? ଆଉ ଦେଖନି, ଯାହା ଦେବ ଲିଖିତ ଆକାରରେ ଦିଅ, ଆମେ ସେତିକି କହୁଛୁ। ଯଦି ନହେଲା ଆମେ ଆଜ୍ଞା ଯାହା ଏଇ ଷ୍ଟ୍ରାଇକ୍ଟା ଯେଉଁ ଆରମ୍ଭ କରିଥିଲୁ, ଆମର କ'ଣ ଯେଉଁ ମୌଳିକ ଦାବି ଥିଲା, ଆମେ ଯେଉଁ ଆମର ରାଇଟ୍ ମାଗୁଛୁ, ସ୍ୱାଧୀନ ଭାରତରେ ରାଇଟ୍ ମାଗିବାଟା କ'ଣ ଖରାପ କି? ସମସ୍ତ ବିଧାୟକ କୋରାପୁଟ ଜିଲ୍ଲାର ଯେ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ସେମାନେ ଯେତେବେଳେ ନିଜର ଜମି ଦେଇଥିଲେ, ନିଜର ବାସହରା ହୋଇଥିଲେ, ସେତେବେଳେ ତାଙ୍କର ଜମି ଉପରେ ଆଜି ପ୍ରକଳ୍ପ ତିଆରି ହୋଇଥିଲା। ଗତ କିଛି ବର୍ଷ ପୂର୍ବେ ସେମାନେ ଜାଣିବାକୁ ପାଇଲେ ଯେ ସେମାନେ ନାଲ୍କୋ ଅଞ୍ଚଳର ଯେଉଁ ନାଲ୍କୋରୁ 2ଟି ପ୍ରକଳ୍ପ ରହିଛି, ଗୋଟିଏ ପ୍ରକଳ୍ପ ହେଲା ଦାମନଯୋଡ଼ି, ଅନ୍ୟ ପ୍ରକଳ୍ପଟି ହେଲା ଅନୁଗୁଳ। ଅନୁଗୁଳରେ ଯେହେତୁ ସ୍ମେଲ୍ଟର ପ୍ଲାଣ୍ଟ ଯେଉଁ ରହିଛି, ସେ ଅଞ୍ଚଳରେ ବାସହରା ଲୋକଙ୍କ ସହିତ ଜମିହରା ଲୋକଙ୍କୁ ମଧ୍ୟ ସେଠାରେ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା ସହିତ ମଧ୍ୟ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦେଇଥିବା ହେତୁ ଏମାନେ ଚାହୁଁଛନ୍ତି ଯେ ଏମାନଙ୍କର ଯେଉଁ ଜମି ଯାଇଛି ସେ ଜମିହରା ଲୋକଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ ସ୍ଥାନ ଦିଆଯାଉ। ଏବଂ ତା ସହିତ ମଧ୍ୟ ସେମାନେ ରଖିଛନ୍ତି ଯେ ଦୀର୍ଘ ଯେଉଁମାନେ ଯେତେଦିନ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିଟି ରହିବ ସେତେଦିନ ପର୍ଯ୍ୟନ୍ତ ପିଢ଼ି ପରେ ପିଢ଼ି ସେମାନଙ୍କୁ ଚାକିରି ଦେବା ପାଇଁ ତାଙ୍କର ଗୋଟେ ଦାବି। ତୃତୀୟ ଦାବି ହେଲା ସେମାନେ ନାଲ୍କୋ ଅଞ୍ଚଳର ଯେହେତୁ ବିସ୍ଥାପିତ ଲୋକ, ତାଙ୍କୁ ପାଠ ପଢ଼ିବା ପାଇଁ, ମେଡ଼ିକାଲ ସୁବିଧା ପାଇଁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଯେପରି SUPT ସ୍କିମ୍ରେ ସେମାନଙ୍କୁ ଅଗ୍ରାଧିକାର ବେସିସ୍ରେ ସେମାନଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି ଦେବା ପାଇଁ ସେମାନେ ଦାବି ରଖିଛନ୍ତି। କହିଲା ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ, ମାନେ ପବ୍ଲିକ୍ ସେକ୍ଟର ଗୋଟେ ଅଣ୍ଡରଟେକିଂ, ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ, ତେଣୁ କେନ୍ଦ୍ର ସରକାରଙ୍କ ଯେଉଁ ରୁଲ୍ ଅଛି ସେ ଅନୁସାରେ ନାର୍କୋ ପରିଚାଳିତ ହେଉଛି। ଏ ଯେଉଁ 11 ଦଫା ଯେଉଁ ଦାବି ଦେଲେ ବର୍ତ୍ତମାନ ଆମର LDP ମାନେ, ତାକୁ ବର୍ତ୍ତମାନ ଏ ଯେଉଁ ଆମର କମିଟି ବର୍ତ୍ତମାନ ଯେଉଁ ଡିସ୍କସନ୍ ହେଲା, ଆମର ବିଧାୟକମାନେ ଥିଲେ ଆଉ ଆମର କୋରାପୁଟ ଜିଲ୍ଲା BJDର ଆମର ପ୍ରେସିଡ଼େଣ୍ଟ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ବି ଥିଲେ ଆଉ ସେମାନଙ୍କର ପ୍ରତିନିଧିମାନେ ବି ଥିଲେ, ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା କରାଗଲା। ଯେଉଁଟା ପଲିସି ଡିସିସନ୍ ହେବ ସେ ନିଶ୍ଚିତ ଭାବରେ ତାକୁ ଆମର
ହାୟର ଅଥରିଟିକୁ ଆମେ ଜଣାଇଦେବୁ ଏବଂ ହାୟର ଅଥରିଟି ତା'ର ଆପ୍ରୋପ୍ରିଏଟ୍ ଯାହା ଆକ୍ସନ୍ ଅଛି ନିଶ୍ଚିତ ଭାବରେ ତାକୁ ନେବେ, ଆଉ ଯଦି ଯେଉଁଠି ଦରକାର ହେବ ପଲିସ ଚେଞ୍ଜ ତାକୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଉପସ୍ଥାପିତ କରିବ, ସେହି ଅନୁସାରେ କାର୍ଯ୍ୟକାର କରାଯିବ। ଆଉ ଯେଉଁ କାର୍ଯ୍ୟଗୁଡ଼ାକ ଆମର ଏଇଠି କରିହେବ ମାନେ ଆମର କମ୍ପ୍ଲେକ୍ସ ଲେବୁଲରେ କରିହେବ ସେ ବିଷୟରେ ଆମର ତିନୋଟି କମିଟି କରାଯିବ, ସେ ତିନୋଟି କମିଟି ତାକୁ ଏକ୍ଜାମିନ୍ କରିବେ ଆଉ ତା ଯାହା ସେମାନେ ସଜେସନ୍ ଦେବେ ସେହି ଅନୁସାରେ ଆମେ ତାକୁ କରି ତାଙ୍କର ସମାଧାନ ତାଙ୍କର ଯେଉଁ ପ୍ରୋବ୍ଲେମ ଗୁଡ଼ା ଅଛି 11 ଦଫା ଦାବି ଅଛି ତାକୁ କେମିତି ଜଲ୍ଦି ଭାବରେ ଶୀଘ୍ର ତ୍ୱରାନ୍ୱିତ କରି କରାଯିବ ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ। କିଛି ନାହିଁ, ସେ ଯଦି ଆମକୁ ପ୍ରଶ୍ନ ଉତ୍ତର ଯଦି ଦେବେ ନାହିଁ ବୋଲେ ଯେଉଁ ଟ୍ରାଇକ୍ ଚାଲିଥିଲା ସେ ଟ୍ରାଇକ୍ ଆକା ଆମେ କରିନେବୁ। ତାପରେ ଆମେ ରାସ୍ତା କଡ଼ରେ ବସିକରି ଆମକୁ ପୁଲିସ ବାନ୍ଧି ନେଲେ ମଧ୍ୟ ଯିବୁ କି ହାଣି ଦେଲେ ମଧ୍ୟ ହାଣି ଦିଅନ୍ତୁ, ଖୋଜିଲେ ମଧ୍ୟ ଖୋଜି ଦିଅନ୍ତୁ, ଯେଉଁଟା କରିଲେ କରନ୍ତୁ। ସିନା ଆମର ଚାକିରି ନହେଲେ ଜମି ଆମର ଯଦି କେଉଁଟା ଆମେ କହୁଛୁ ସେଟା ଚାହୁଁଛୁ ସେଟା ଯଦି ନାଲକୋ ଦେବ ନାହିଁ ବୋଲେ ଆମେ ରାସ୍ତା କଡ଼ରେ ବସିବୁ, ସେ ଟ୍ରାଇକ୍ ଆକା କରିବୁ, ନାଲକୋ ଅଫିସରେ ତାଲା ପକାଇବୁ। ବିଧବା ମାଇକିଣା ମାନେ ଗୋଟେ 4 ମାସ 5 ମାସ ଏନା ମାରି ଖଟି କରି ମରିଗଲେ ସେ ବିଧବା ମାଇକିଣାମାନଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ନାହିଁ, ତା ସଙ୍ଗେ ଏନାମାରି ଚାକିରି କରିକରି ତା ସାଙ୍ଗେ ଏନାମାରି ଚାକିରି କର ଯେଉଁ ଲୋକ ମରିଗଲା ତା ସାଙ୍ଗରେ ଏନାମାରି ଖଟିବା ଲୋକମାନେ ଆର ବର୍ଷକୁ ସେମାନେ ରିଟର୍ଣ୍ଣମେଣ୍ଟ ହେବେ।